ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ଆଉ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁ, ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ହାତରେ ଚୁଡ଼ି ପିନ୍ଧିକି ବସି ପଡନ୍ତୁ। କାହିଁକି ନା ଆଉ ଗୁଣ୍ଡା ଅପରାଧୀ ମାନେ ତ ଆପଣଙ୍କୁ ଡରୁନାହାନ୍ତି। ନା ଆପଣଙ୍କୁ ଡରୁଛନ୍ତି, ନା ବିଜେପି ସରକାରକୁ ଡରୁଛନ୍ତି, ନା ଓଡିଶା ପୋଲିସ ପ୍ରଶାସନକୁ ଡରୁଛନ୍ତି। ଯଦି ସତରେ ଗୁଣ୍ଡା ଅପରାଧୀ ମାନେ ଓଡିଶା ପୋଲିସ ପ୍ରଶାସନ କି ବିଜେପି ସରକାର କି ଆପଣଙ୍କୁ ଡରିଥାନ୍ତେ, ତାହେଲେ ଆଜିକା ଡେଟରେ ଓଡିଶାରେ ଏମିତି କ୍ରାଇମ ରେଟ୍ ହୁ ହୁ ହେଇକି ବଢି ନଥାନ୍ତା। ବିଜେପି ସରକାର ଓଡିଶାକୁ ଆସିଲା ଦିନ ଠାରୁ ଓଡିଶାରେ ରାତି ପାଇଲେ ରେପ, ରାତି ପାହିଲେ ମର୍ଡର, ରାତି ପାହିଲେ ଚୋରି ଡକାୟତ। ସାଧାରଣ ଲୋକଙ୍କର ବଞ୍ଚିବା ପୁରା ମୁସ୍କିଲ ହେଇଗଲାଣି। ଗତକାଲି ରଙ୍ଗର ଖେଳ ହୋଲିରେ ସାରା ଓଡିଶାବାସୀ ଦେଖିଲେ ଯେ ଅପରାଧୀ ମାନେ କୋଉଭଳି ଭାବେ ରକ୍ତର ହୋଲି ଖେଳି ଦେଇ ଗଲେ। ଛଅ ଛଅଟା ବ୍ରୁଟାଲ ମର୍ଡର ଆମ ଓଡିଶାରେ ଘଟିଲା। ପୁଣି ଏଇ 2-3 ଦିନ ତଳେ କଟକର ଗୋଟେ ଜାଗାରୁ ଦେଶୀ ବନ୍ଧୁକ ତିଆରି କାରଖାନା ମଧ୍ୟ ଜବତ କରାଗଲା। ତାହେଲେ ଗୋଟେ ପ୍ରଶ୍ନ ଯେ ଗୁଣ୍ଡା ଅପରାଧୀ ମାନଙ୍କର ସାହସ ଏତେ ବଢୁଛି କୋଉଠୁ ଆଉ ଏମାନେ ଏତେ ସାହସ ପାଉଛନ୍ତି କୋଉଠୁ? ନିହାତି ଭାବେ ବିଜେପି ସରକାରଙ୍କର ଅପାରଗତା ଯୋଗୁ ଏ ଗୁଣ୍ଡା ଅପରାଧୀ ମାନଙ୍କର ସାହସ ଦିନକୁ ଦିନ ବଢି ଚାଲିଛି ଆଉ ଓଡିଶାର କ୍ରାଇମ ରେଟ୍ ମଧ୍ୟ ହୁ ହୁ ହେଇକି ବଢୁଛି। ମତେ ତ ଲାଗୁଛି, ବିଜେପି ସରକାର ଯଦି ଆଗାମୀ 5 ବର୍ଷ ରହିବ ଆଉ ମୁଖ୍ୟମନ୍ତ୍ରୀ ମୋହନ ବାବୁ ରହିବେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ବାବୁ ରହିବେ, ତାହେଲେ ଓଡିଶା ନିହାତି ଭାବେ 5 ବର୍ଷରେ ଡେଭଲପମେଣ୍ଟରେ ତ ଏକ ନମ୍ବର ହେଇପାରିବନି, କିନ୍ତୁ ବିହାର, ଉତ୍ତରପ୍ରଦେଶକୁ କାଟିକି କ୍ରାଇମ ରେଟରେ ଏକ ନମ୍ବର ରହିବ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ମତାମତ କଣ, ଆପଣ ମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।